ହାଏ ଫ୍ରେଣ୍ଡ, ନମସ୍କାର ଆଣ୍ଡ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ତ ମୁଁ ଆଜି କରିବାକୁ ଯାଉଛି ଛଣା ପିଠା। ତ ସେଥିପାଇଁ ମୁଁ ଗୋଟେ ନଡ଼ିଆ ନେଇଛି ଆଉ ସେ ନଡ଼ିଆଟିକୁ ଫାଳି ଦେଇ ତାକୁ ଭଲ ଭାବରେ ଚୁନ ଚୁନ କରି କୋରେଇ ଦେଉଛି କୋରଣାରେ। ତ କୋରଣାରେ କୋରେଇ ସାରିଲା ପରେ ଆମେ ତା ଦେହରେ କିଛି ମସଲା ପକାଇବା। ତ ସେଥିପାଇଁ ମୁଁ ମରିଚ କିଛି ନେଇଛି, ତ ତାପରେ ନେଉଛି ଗୁଜୁରାତି କିଛି। ଏଇ ଦୁଇଟିକୁ ମୁଁ ଭଲ ଭାବରେ ହେମଦସ୍ତାରେ ତାକୁ ଭଲ ଭାବରେ କୁଟିକି ବହୁତ ସୁନ୍ଦର ଭାବରେ ଗୁଣ୍ଡ କରିଦେଇଛି, ପୁରା ପୁରା ମିକ୍ସ କରି ଗୁଣ୍ଡ କରିଦେଇଛି। ତାପରେ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇଛି। କରେଇଟି ଗରମ ହେଲା ପରେ ତା ଦେହରେ କୋରା ଯାଇଥିବା ନଡ଼ିଆଟିକୁ ପକାଇ ଦେଇ ତା ଦେହରେ ଯେଉଁ ମସଲା ଆମେ ତିଆରି କରିଥିଲେ, ତ ତାକୁ ବି ତା ଦେହରେ ପକାଇ ଦେଇଛି। ଆଉ ଚିନି ତା ଦେହରେ ମୁଁ 6ରୁ 7 ଚାମଚ ତା ଦେହରେ ଦେଇଛି। ଆପଣମାନେ ଯଦି ଅଧିକା ଖାଆନ୍ତି, ତ ଆପଣମାନେ ବେଶୀ ଚିନି ଦେଇପାରନ୍ତି। ତ ତାକୁ ମୁଁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେ ବ୍ରାଉନ୍ କଲର୍ ହେଇଛି। ତ ତାପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ପ୍ଲେଟ୍କୁ କାଢ଼ି ସାରିଲା ପରେ ମୁଁ ଆଉ ଗୋଟେ କରେଇ ବସେଇକି ତା ଦେହରେ କିଛି ପାଣି ଦେଉଛି, କଂସାଏ ପାଣି ଦେଇଛି। ତ କଂସାଏ ପାଣି ଦେଇ ସାରିଲା ପରେ ତା ଦେହରେ ପାଣିଟା ଫୁଟି ସାରିଲା ପରେ ସୁଜିକି ଭଲ ଭାବରେ ଛିଞ୍ଚି ଛିଞ୍ଚି ପକାଇ ତାକୁ ଭଲ ଭାବରେ ଗୋଳିକି ଆଣଟା ତିଆରି କରିଦେଇଛି। ତ ଆଣ ତିଆରି କରିସାରିଲା ପରେ ତା ଦେହରେ କିଛି ପାଣି ଛିଞ୍ଚି ଛିଞ୍ଚିକା ମୁଁ ବହୁତ ସଫ୍ଟ ଭାବରେ ତାକୁ ପୁରା ନରମ କରି ଚକଟି ଦେଇଛି। ଚକଟି ସାରିଲା ପରେ ମୁଁ ପତଳା ଭାବରେ ପିଠା କରିବା ପାଇଁ ପୁର ପ୍ରସ୍ତୁତ କରି ତାକୁ ପତଳା ଭାବରେ ପିଠା କରୁଛି। ବେଶୀ ମୋଟା କଲେ ସେଇଟା ବେଶୀ କାଦୁଆ ଲାଗିବ, ତ ସେଥିପାଇଁ ମୁଁ ପତଳା କରିକି ପିଠାଟା କରୁଛି। ତ ପିଠା ପତଳା କରିସାରିଲା ପରେ ତେଲ ଗରମ ହେଇଯାଇଥିଲା, ତ ତା ଦେହରେ ମୁଁ ପିଠାକୁ ପକାଉଛି। ତ ପିଠା ତାପରେ ମଝିରେ ମଝିରେ ଘାଣ୍ଟୁଥିବେ। ବେଶୀ ତେଲଟା ବି ବହୁତ ଗରମ ହେଇଥିବା ଦରକାର। ତେଲ ନ ଗରମ ହେଲେ ପିଠାଟା ଲାଗିଯିବ ତଳେ। ତ ସେଥିପାଇଁ ତେଲ ଗରମ ହେଲା ପରେ ପିଠାକୁ ପକାଇବେ। ତାପରେ ପିଠା ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଛାଣିକି ଗୋଟେ ବାଉଲରେ ରଖିଦେବେ। ତ ଏମିତି ମୁଁ ଦୁଇ ଷ୍ଟାଇଲ୍ର ପିଠା କରିଥିଲି। ଗୋଟେ ଗୋଲ ମଣ୍ଡା କରିଥିଲି ଆଉ ଗୋଟେ ଫୁଲ ପକିବା ମୁଣ୍ଡ କରିଥିଲି। ତ ଆପଣମାନେ କ'ଣ କହନ୍ତି, ସେଇଟା ମୁଁ ଜାଣିନାହିଁ। ତ ସେଥିପାଇଁ ମୁଁ ଏଇ ଦୁଇଟା ମଣ୍ଡା କରିଥିଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ please like, comment, share and subscribe କରିଦେବେ। ତ ଏଇସବୁ ମଣ୍ଡା କରିସାରିଲା ପରେ ମୋର ଏବେ ପିଠା ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଟାଟା।